ନମସ୍କାର। ଆଜିର ପ୍ରସଙ୍ଗ ଡେଙ୍ଗୁ ଏବଂ ମ୍ୟାଲେରିଆ। ବର୍ତ୍ତମାନ ଆପଣ ନ୍ୟୁଜ୍ ଦେଖୁଥିବେ, ମେଡ଼ିକାଲରେ ଦେଖୁଥିବେ, ପ୍ରଚୁର ପରିମାଣରେ ଡେଙ୍ଗୁ ଏବଂ ମ୍ୟାଲେରିଆ ଜ୍ୱର ବ୍ୟାପି ଚାଲିଛି, ଯାହାଫଳରେ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ। ସାଧାରଣତଃ ଏ ଡେଙ୍ଗୁ ଏବଂ ମ୍ୟାଲେରିଆ ମଶାମାନଙ୍କ ପାଇଁ ହୋଇଥାଏ, ଆଉ ଏହି ମଶା ଆମର ପରିବେଶରେ ପାଣି ଜମି ରହୁଥିବା ଜାଗାରୁ ହିଁ ଜନ୍ମ ନେଇଥାନ୍ତି। ବର୍ତ୍ତମାନ ବର୍ଷା ଋତୁ, ଯେକୌଣସି ଜାଗାରେ ପାଣି ଜମୁଛି, ଆମେ ସେ ଜାଗାକୁ ସେ ଜାଗାରୁ ପାଣିକୁ କିପରି ନିଷ୍କାସନ କରାଯାଇପାରିବ ଏବଂ ସେ ଜାଗା କିପରି ପରିଷ୍କାର ରହିପାରିବ, ସେଇ ଚିନ୍ତାଧାରା ଆମେ ଆଣିବା ଦରକାର। କାରଣ ଆମର ଚତୁଃପାର୍ଶ୍ୱ ଯଦି ବଣ ଜଙ୍ଗଲ, ଅନାବନା ଘାସ କି ପାଣି ଜମି ରହେ, ତାହେଲେ ସେଇଥିରୁ ହିଁ ମଶା ଜନ୍ମ ନେଇଥାନ୍ତି। ତେଣୁ ଆମର ପରିବେଶର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବ୍ଲିଚିଂ ପାଉଡ଼ର ଛିଞ୍ଚିବା ଏବଂ ଆମର ପଡ଼ିଶା ଘର ଲୋକଙ୍କୁ, ସାହିର ଲୋକଙ୍କୁ ଏବଂ ଆମ ଗାଁର ଲୋକଙ୍କୁ ଆମେ ଜାଗ୍ରତ କରିବା, କହିବା ଯେ ଆପଣ ପରିବେଶ ସଫା ରଖନ୍ତୁ ଏବଂ ରାତିରେ ଶୋଇଲା ବେଳେ, ମୁଖ୍ୟ ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗିକି ଶୁଅନ୍ତୁ। ମୋର ଏତିକି ଅନୁରୋଧ, ସମସ୍ତେ ମଶାରୀ ଟାଙ୍ଗିକି ଶୁଅନ୍ତୁ, ଯାହାଫଳରେ ବର୍ତ୍ତମାନରେ ଯେଉଁ ଡେଙ୍ଗୁ ଜ୍ୱର ବ୍ୟାପି ଚାଲିଛି, କିଛି ନହେଲେ ତା ଦେହରୁ ଆମେ ରକ୍ଷା ପାଇପାରିବା। ନିଜେ ଶୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଶୋଇବା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ଚତୁଃପାର୍ଶ୍ୱ ସଫା ରଖିବା ପାଇଁ ପରାମର୍ଶ ଦିଅନ୍ତୁ। ନିଜେ ସଫା କରିବା ସହିତ ଅନ୍ୟମାନଙ୍କୁ ବି କୁହନ୍ତୁ। ନମସ୍କାର।